ଆଜି ଦେଶରେ ଗୌରବର ସହ ଉଡ଼ୁଥିବା ଜାତୀୟ ପତାକା ଲମ୍ବା ଯାତ୍ରା କରି ରଙ୍ଗରୂପ ବଦଳେଇ ଗେରୁଆ ଧଳା ଏବଂ ସବୁଜ ରଙ୍ଗକୁ ଯୋଡ଼ି ତ୍ରିରଙ୍ଗା ଚିତ୍ରିତ ହୋଇଛି। ଆଜିର ଜାତୀୟ ପତାକା ତ୍ରିରଙ୍ଗାର ଯାତ୍ରାକୁ ଇତିହାସରୁ ଖୋଜିଲେ ସମୟ ଅନୁସାରେ ଆଠଟି ରୂପ ଦେଇ ଆସିଛି। 1858-1947 ପ୍ରଥମେ ଭାରତୀୟ ପତାକା ବ୍ରିଟିଶ ଶାସନ ବେଳେ ପ୍ରସ୍ତୁତ ହୋଇଥିଲା। ଏହି ପତାକା ଅନ୍ୟ ଇଂରେଜ ଶାସିତ ଉପନିବେଶ ସହିତ ସମାନ ଥିଲା। ଅଷ୍ଟ୍ରେଲିଆ କାନାଡ଼ା ସହିତ ଏହି ପତାକା ସମାନ ଥିଲା। ଏକ ସମ୍ପୂର୍ଣ୍ଣ ନାଲି ପତାକାରେ ବ୍ରିଟିଶ ୟୁନିଅନ୍ର ଚିହ୍ନ ଉପର ବାମପଟକୁ ଥିଲା, ଭାରତୀୟ ଚକ୍ରାକୃତ ତାରା ଡାହାଣ ପଟର ମଝି ଆଡ଼କୁ ଥିଲା। 1904-1906 ପରେ 1904 ଆସିଥିଲା ସିଷ୍ଟର ନିବେଦିତାଙ୍କ ପତାକା। ସ୍ୱାମୀ ବିବେକାନନ୍ଦଙ୍କ ଆଇରିଶ ଶିଷ୍ୟା ସିଷ୍ଟର ନିବେଦିତା ଏହି ପତାକା ତିଆରି କରିଥିଲେ। ନାଲି ରଙ୍ଗର ଏକ ପତାକାରେ ହଳଦିଆ ଷ୍ଟ୍ରାପ୍ ରହିଥିଲା, ଏଥିରେ ବଙ୍ଗାଳୀ ଭାଷାରେ ବନ୍ଦେ ମାତରମ୍ ଲିଖିତ ଥିଲା। 1906 ପଦ୍ମ ପତାକା, ଏଥିରେ ସବୁଜ ହଳଦୀ ଏବଂ କମଳା ରଙ୍ଗର ଷ୍ଟ୍ରାପ୍ ରହିଥିଲା, ଉପରେ ପଦ୍ମ ଏବଂ ତଳେ ସୂର୍ଯ୍ୟ ଓ ଚନ୍ଦ୍ରଦର୍ଶିତ ଥିଲା। ଏହା ସଚିନ୍ଦ୍ର ପ୍ରସାଦ ବୋଷ ଏବଂ ସୁକୁମାର ମିତ୍ରଙ୍କ ଦ୍ୱାରା ତିଆରି ହୋଇଥିଲା। 1907 ମ୍ୟାଡାମ୍ ଭିକାଜୀ କାମା ପତାକା, ଏହାର ରଙ୍ଗ ଥିଲା ଗେରୁଆ ହଳଦୀ ଏବଂ ସବୁଜ। ଏହି ପତାକା ମ୍ୟାଡାମ୍ ଭିକାଜୀ କାମା, ବିନାୟକ ଦାମୋଦର ସାବରକର ଏବଂ ଶ୍ୟାମଜୀ କ୍ରିଷ୍ଣ ବର୍ମା ପତାକାକୁ ପ୍ରସ୍ତୁତ କରିଥିଲେ। 1916 ପିଙ୍ଗାଲି ଭେଙ୍କାୟା ପତାକା, ମହାତ୍ମା ଗାନ୍ଧୀଙ୍କ ପରାମର୍ଶରେ ଚରଖାକୁ ପତାକା ମଝିରେ ରଖି ତିଆରି ହୋଇଥିଲା। ଲେଖକ ତଥା ଭୌଗୋଳିକ ପିଙ୍ଗାଲି ଭେଙ୍କା ଏହି ପତାକା ପ୍ରସ୍ତୁତ କରିଥିଲେ। ଏଥିରେ ନାଲି ରଙ୍ଗ ଏବଂ ସବୁଜ ରଙ୍ଗ ଥିଲା, ଯାହାକୁ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ଗାନ୍ଧିଜୀ ଅସନ୍ତୋଷ ପ୍ରକାଶ କରିଥିଲେ। ଗାନ୍ଧୀ କହିଥିଲେ, ଏଥିରେ ନାଲି ରଙ୍ଗ ହିନ୍ଦୁଙ୍କ ପ୍ରତିନିଧିତ୍ୱ କରୁଛି, ସବୁଜ ମୁସଲମାନଙ୍କ ପ୍ରତିନିଧିତ୍ୱ ଅଛି, କିନ୍ତୁ ଅନ୍ୟମାନଙ୍କ ପ୍ରତିନିଧିତ୍ୱ ପାଇଁ ସ୍ଥାନ ନାହିଁ। 1917 ସ୍ୱଦେଶୀ ଶାସନ ପତାକା, ଏହାକୁ ବାଲ ଗଙ୍ଗାଧର ତିଲକ ଆପଣେଇଥିଲେ, କିନ୍ତୁ ଏହା ସାଧାରଣ ଜନତା ବା ସ୍ୱାଧୀନତା ସଂଗ୍ରାମୀଙ୍କ ଭିତରେ ବିଶେଷ ଗ୍ରହଣୀୟ ହୋଇପାରିଲାନି। 1921 ଭାରତୀୟ ପତାକା, ପତାକା ମଝିରେ ଥିଲା ଚରଖା ବା ଅରଟ, ଯାହା ଏ ସମସ୍ତ ସମ୍ପ୍ରଦାୟ ଏକତ୍ରିତ ରହିବାର ନିଦର୍ଶନ ଥିଲା। 1931 ଭାରତୀୟ ପତାକା, ଏହା ପୂର୍ବର ପତାକା ସାମ୍ପ୍ରଦାୟିକ ରଙ୍ଗକୁ ନେଇ ଅନେକ ଅସନ୍ତୁଷ୍ଟ ଥିଲେ, ତେଣୁ 1931 ଆସିଲା ନୂଆ ଭାରତୀୟ ପତାକା, ଯାହା ଉପରେ ଗେରୁଆ ରଙ୍ଗ, ମଝି ଧଳା ରଙ୍ଗରେ ଅରଟ ଏବଂ ତଳେ ସବୁଜ ରଙ୍ଗ ଥିଲା। 1931 କଂଗ୍ରେସ କାର୍ଯ୍ୟକର୍ତ୍ତା ବୈଠକରେ ଏହି ପତାକାକୁ ଅନୁମୋଦନ ମିଳିଥିଲା। ଏହାପରେ ଆସିଲା 1947 ଭାରତୀୟ ପତାକା ବା ବର୍ତ୍ତମାନର ତ୍ରିରଙ୍ଗା ପତାକା। ଭାରତ ସ୍ୱାଧୀନ ହେବା ପରେ ରାଜେନ୍ଦ୍ର ପ୍ରସାଦଙ୍କ ନେତୃତ୍ୱରେ ଗଠିତ ସାମ୍ବିଧାନିକ କମିଟି ବର୍ତ୍ତମାନର ଜାତୀୟ ପତାକା ତ୍ରିରଙ୍ଗାକୁ ଅନୁମୋଦନ କରିଥିଲା, ଯାହା ବର୍ତ୍ତମାନ ସ୍ୱାଧୀନ ଭାରତର ଗର୍ବ ଓ ଗୌରବକୁ ପ୍ରଦର୍ଶନ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।